ଆଜ୍ଞା ନମସ୍କାର, ମୁଁ ଅନୁଜ ବିଷୋଇ। ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ନବରଙ୍ଗପୁର ଦେଶୀ ଏଗ୍ରିକଲଚରରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। କୃଷକ ବନ୍ଧୁ ଭାଇମାନେ, ଦେଖନ୍ତୁ, ଆମ ଫସଲରେ ଲାଗୁଥିବା ମୁଖ୍ୟ ତିନୋଟି ପୋଷକ ସାର ମଧ୍ୟରୁ ଡିଏପି, ୟୁରିଆ ବ୍ୟତୀତ ପଟାସର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କାରଣ ପଟାସ ବ୍ୟବହାର କରିବା ଫଳରେ ଆମ ଫସଲର ମରୁଡ଼ି ସହନ ଶକ୍ତି ବଢ଼ାଇବା ସହିତ ସହିତ ଆମ ଫସଲର ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବଢ଼ାଇଥାଏ। ଆଉ ଆମ ଫସଲର ଗୁଣ ବା ମାନ ବଢ଼ିବା ସହିତ ସହିତ ଆମ ଫସଲର ଅମଳ ମଧ୍ୟ ବୃଦ୍ଧି କରିଥାଏ। ସେଇଥିପାଇଁ ଆମେ ପଟାସ ବ୍ୟବହାର କରିଥାଉ, ଯାହାକି ମ୍ୟୁରେଟ୍ ଅଫ୍ ପଟାସ ବା ରାସାୟନିକ ପଟାସ ଆମେ ବ୍ୟବହାର କରିଥାଉ। ସେଇ ପଟାସର ରେଟ୍ ସକାଶେ ଆମର ନାମମାତ୍ର ଚାଷୀ ଭାଇମାନେ ପଟାସକୁ ବ୍ୟବହାର କରୁଛନ୍ତି, ଯାହାଫଳରେ କି ଆମ ଫସଲର ଅମଳ ମଧ୍ୟ କମିଯାଉଛି, ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ କମିଯାଉଛି ବା ମରୁଡ଼ି ସହନ ଶକ୍ତି ମଧ୍ୟ କମିଯାଉଛି। ସେଇ ଅଭାବକୁ ପୂରଣ କରିବା ପାଇଁ ଚାଷୀ ଭାଇମାନେ, ଆପଣମାନେ ବ୍ୟବହାର କରିପାରିବେ ଟ୍ରପିକାଲ କମ୍ପାନୀର କେ ପଟାସ, ଯାହାକି ସମ୍ପୂର୍ଣ୍ଣ ଜୈବିକ। ଏହା ଏକ ସମୁଦ୍ର ଘାସରେ ତିଆରି ବା ଆଲଗି ନାମକ ଘାସରେ ତିଆରି। ଏହା ସମ୍ପୂର୍ଣ୍ଣ ଜୈବିକ। ପଟାସର ପ୍ରତିଶତ ଆଇରେ 20% ରହିବା ସହିତ ସହିତ ସଲଫରର ପ୍ରତିଶତ ମଧ୍ୟ 1.5% ରହିଥାଏ ଆଉ 8ଟି ଅଣୁସାର ମଧ୍ୟ ରହିଥାଏ। ଏହାକୁ କେମିତି ବ୍ୟବହାର କରିବେ? ଏହାକୁ ଏକର ପିଛା 180ରୁ 200 ଗ୍ରାମ ବ୍ୟବହାର କରିପାରିବେ ଆଉ ସ୍ପ୍ରେ ମାଧ୍ୟମରେ। ଆଉ ଏକାର ସାର ସହିତ ହେଲେ ଏକର ପିଛା 400ରୁ 500 ଗ୍ରାମ ବ୍ୟବହାର କରିପାରିବେ। ଏହାକୁ ଫସଲର ଦୁଇଥରରେ ସ୍ପ୍ରେ କରିବାରେ, ଗଛରୁ 20ରୁ 25 ଦିନ ହେଲା ପରେ ଗୋଟେ ଥର ସ୍ପ୍ରେ କରିବେ ଆଉ ଗଛର ଫୁଲ ବା ଥୋଡ଼ ବାହାରିବା ସମୟରେ ଏହାକୁ ବ୍ୟବହାର କରିପାରିବେ। ଆଉ ଆପଣଙ୍କ ଫସଲରେ ରେଟ୍ରୁ ବି ତ୍ରାହି ପାଇଯିବେ ଆଉ ଫସଲକୁ ବି ପଟାସ ଅଭାବରୁ ଆପଣମାନେ ବଞ୍ଚେଇ ପାରିବେ। ରହିଲି ଚାଷୀ ଭାଇମାନେ, ଧନ୍ୟବାଦ।